ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ବଦଳିଯିବ ବ୍ୟାଙ୍କ ଟାଇମିଂ। କର୍ମଚାରୀମାନେ ମାତ୍ର 6 ଘଣ୍ଟା କାମ କରିବେ। ଏମାନଙ୍କୁ ଏହି ନେଇ ପୂର୍ବରୁ ହେଉଥିବା ଅସୁବିଧା ସବୁ ଦୂର ହେଇଯିବ। ଦିନ କେଇଟା ପରେ ଆସିବ ନବବର୍ଷ। ନବୀନ ସୂର୍ଯ୍ୟୋଦୟ ସହ ବଦଳିଯିବ ଅନେକ କିଛି ନିୟମ। ଏଥିରେ ବ୍ୟାଙ୍କ ମଧ୍ୟ ବାଦ ପଡ଼ିବ ନାହିଁ। ଏହି କ୍ରମରେ ବ୍ୟାଙ୍କ ଉପରେ ବର୍ତ୍ତମାନ ସମସ୍ତ ଲୋକ ବହୁ ନିର୍ଭରଶୀଳ। ପ୍ରତ୍ୟେକ ଦିନ ଶହ ଶହ ଲୋକ ବ୍ୟାଙ୍କ ଯାଇଥାନ୍ତି, ଟଙ୍କା ନେଣ ଦେଣର କାରବାର ମଧ୍ୟ କରିଥାନ୍ତି। ଫଳରେ ବ୍ୟାଙ୍କ ଖୋଲିବା ଏବଂ ବନ୍ଦ ହେବା ସମୟ ସେମାନଙ୍କ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଅନେକ ସମୟରେ ବ୍ୟାଙ୍କ ଗୁଡ଼ିକରେ ଟାଇମିଂ ପାଇଁ ଗ୍ରାହକ ବହୁ ଦ୍ୱନ୍ଦ୍ୱରେ ରହିଥାନ୍ତି, କାରଣ ସେମାନେ ଜାଣିପାରନ୍ତିନି ଯେ କେତେବେଳେ ବ୍ୟାଙ୍କ ଖୋଲିବ ଏବଂ ବନ୍ଦ ହେବ। ସେଥିପାଇଁ ନିଜ କାମ ଛାଡ଼ି ଲୋକମାନେ ଘଣ୍ଟା ଘଣ୍ଟା ବ୍ୟାଙ୍କ ବାହାରେ ଛିଡ଼ା ହୋଇ ରହିଥାନ୍ତି। ଏସବୁ ଅସୁବିଧାକୁ ଦୂର କରିବା ପାଇଁ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ସବୁ ନ୍ୟାସନାଲାଇଜଡ୍ ବ୍ୟାଙ୍କ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଖୋଲିବ, ଯାହାଫଳରେ ଗ୍ରାହକଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆ ବର୍ଷରୁ ନୂଆ ସମୟରେ ଖୋଲିବାକୁ ଯାଉଛି ବ୍ୟାଙ୍କ। ସକାଳୁ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ଖୋଲା ରହିବ ବ୍ୟାଙ୍କ। ସବୁ ବ୍ୟାଙ୍କ ପାଇଁ ଗୋଟିଏ ସମୟ ନିର୍ଦ୍ଧାରଣ କରିବା ଦ୍ୱାରା ଉଭୟ ଗ୍ରାହକ ଏବଂ କର୍ମଚାରୀ ଲାଭବାନ ହେବେ। କର୍ମଚାରୀମାନେ ମାତ୍ର 6 ଘଣ୍ଟା କାମ କରିବେ। ସେମାନଙ୍କୁ ନେଇ ପୂର୍ବରୁ ହେଉଥିବା ଅସୁବିଧାକୁ ଦୂର କରାଯିବ। ମଧ୍ୟପ୍ରଦେଶ ସରକାରଙ୍କର ଏ ପ୍ରକାର ନିଷ୍ପତ୍ତି ଦେଶର ଅନ୍ୟ ରାଜ୍ୟମାନଙ୍କର ଏକ ଭଲ ଉଦାହରଣ ସୃଷ୍ଟି କରିବ। ଏମ୍ପି ମଡେଲକୁ ଲକ୍ଷ୍ୟ କରି ଅନ୍ୟ ରାଜ୍ୟମାନେ ମଧ୍ୟ ଏ ପ୍ରକାର ନିଷ୍ପତ୍ତି ନେଇପାରିବେ। ବ୍ୟାଙ୍କ ସମୟକୁ ନେଇ ଦେଖାଯାଉଥିବା ଅସୁବିଧାକୁ ଦୂର କରିପାରିବେ।